ସାଙ୍ଗମାନେ, ଏଠାରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ତାଙ୍କର ବୁଢା ଅନ୍ଧ ବାପାକୁ ଏକ ନିଛାଟିଆ ସ୍ଥାନକୁ ନେଇକରି ଆସୁଛନ୍ତି। ଆଉ ତାର ବାପାଟି କହୁଛି, "ପୁଅ, ଆମେ କୁଆଡେ ଯାଉଛେ?" ଆଉ ତାର ପୁଅ କହୁଛି, "ବାପା, ଆମେ ଜଗନ୍ନାଥ ମନ୍ଦିର ଯିବା, ସେଥିପାଇଁ ବସଷ୍ଟାଣ୍ଡ ଆସିଛେ।" ଆଉ ତାର ବାପାଟି ତା ପୁଅକୁ କହୁଛି, "ପୁଅ, ଆମ ଘରେ ତ ଗାଡି ଥିଲା, ଆମେ ତ ଗାଡିରେ ଆସି ପାରିଥାନ୍ତେ।" ଆଉ ତା ବୋଉ ତା ଶ୍ୱଶୁରକୁ କହୁଛି, "ବାପା, ଗାଡି ତ ଖରାପ ହୋଇଯାଇଛି।" ତାପରେ ପୁଅଟି ବାପାକୁ କହୁଛି, "ବାପା, ତମ ଏଇଠି ଠିଆ ହୋଇଥାଅ, ଆମେ ସଞ୍ଜୁର ମୋର ଯାଇ ପାଣି ବୋଟଲ ନେଇକରି ଆସୁଛୁ।" ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅନ୍ଧ ବାପାଟିକୁ ନିଛାଟିଆ ସ୍ଥାନରେ ଛାଡି ଦେଇ ସେଠାରୁ ଚାଲି ଯାଉଛନ୍ତି। ଆଉ କିଛି ସମୟ ଗଲା ପରେ ତା ପୁଅ ନ ଆସିବା କାରଣରୁ ତା ଅନ୍ଧ ବାପାଟି ତା ପୁଅଟିକୁ ଡାକି ଡାକି କାନ୍ଦିବାକୁ ଲାଗୁଛି। ତାପରେ ଜଣେ ଏଲ୍ଆଇସି ଏଜେଣ୍ଟ ସେଇ ସ୍ୱାମୀ ସ୍ତ୍ରୀ ପାଖକୁ ଯାଉଛି। ଆଉ ଏଲ୍ଆଇସି ଏଜେଣ୍ଟ ଜଣକ ସେଇ ଦୁଇ ଜଣକୁ କହିବାକୁ ଲାଗୁଛି, "ତୁମ ବାପାଙ୍କର 50 ଲକ୍ଷ ଟଙ୍କା ଏଲ୍ଆଇସି ପଇସା ମିଳିବାର ଅଛି।" ଏହା ଶୁଣି ପୁଅଟି କହୁଛି, "ମୁଁ ତାଙ୍କ ପୁଅ, ସେଇ ପଇସା ମତେ ଦେଇଦିଅ।" ଆଉ ଏଜେଣ୍ଟ ଜଣକ କହୁଛି, "ପଇସା ଉଠେଇବା ପାଇଁ ହେଲେ ତମ ବାପାଙ୍କ ସିଗ୍ନେଚର ଦରକାର।" ଆଗକୁ ସେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଣ କରୁଛନ୍ତି ଜାଣିବା ଆଗରୁ ଆପଣ ମାନେ ପଇସା ଠାରୁ ନିଜର ବାପାଙ୍କୁ ଅଧିକ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାର ବାପାକୁ ଆଣିବାକୁ ଯାଉଛନ୍ତି, କିନ୍ତୁ ତାର ବାପା ଯିବାକୁ ମନା କରିଦେଉଛି।